ମୁଁ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦେଉଛି, ଆପଣ ପ୍ଲିଜ୍ ଟିକେ ଶୀଘ୍ର ଗୋଟେ କିଡ଼ନୀର ବ୍ୟବସ୍ଥା କରନ୍ତୁ। ବେଳେବେଳେ କିଛି ଜିନିଷ ଥାଏ ମିଷ୍ଟର ଆର୍ୟନ ଯାହାକୁ ପଇସା ଦେଇକି କିଣା ଯାଇପାରେନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ସବୁ କିଛି ଠିକ୍ କରିଦେବେ। ତମ ଭଗବାନ ପ୍ରଥମେ ସେ ମୋସୁଲାଙ୍କୁ ମୋ ପାଖରୁ ଛଡ଼ାଇ ନେଲେ, ହେଲେ ତମ ଦୁର୍ଗା ମାଆଙ୍କୁ ଓ ମାଙ୍କୁ ମୋ ପାଖରୁ ଛଡ଼ାଇ ନେବା ପାଇଁ ମୁଁ କେବେ ବି ଦେବିନି। ଭାଗ୍ୟ ହାତ ଡୋରି ଆଜି ସନ୍ଧ୍ୟା 7:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।